ନିର୍ବାଚନ ମଣ୍ଡଳୀ ନେଇ ବିଜୁ ଜନତା ଦଳ ଆଡୁ ସ୍ୱାଭିମାନ ସମାବେଶ ହୋଇଯାଇଛି। ହଜାର ହଜାର ବିଜେଡି କର୍ମୀ ନେତା ବିଜେଡି ଅଫିସ ଠାନୁ ଶୋଭାଯାତ୍ରା ନେଇ ବାହାରି କରି ସହର ପରିକ୍ରମା କରିଥିଲେ। ଟିଟିଲାଗଡ଼ ସହରର ଭିନ୍ ଭିନ୍ ଜାଗାଠାନେ ଲୋକମାନଙ୍କୁ ଭେଟି କରି ବିଜେଡି ପ୍ରାର୍ଥୀମାନଙ୍କୁ ଭୋଟ ଦେଇକରି ବିକାଶ କାମଥି ସହଯୋଗ କରବାର୍ ଲାଗି ଟୁକୁନି ସାହୁ ଲୋକଙ୍କୁ ବିନ୍ତି କରିଥିଲେ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକମାନଙ୍କର ଭିଡ଼ ନେଇ ଜନସମୁଦ୍ର ପାଲଟିଥିଲା। ବିଜେଡି ପାର୍ଟି ଅଫିସ ଠାନୁ ଶୋଭାଯାତ୍ରା ବାହାରି କରି ଏସ୍ସିଡି ସେଣ୍ଟର ଠାନେ ପହଞ୍ଚିଲା ପରେ ବଡ଼ ସାଧାରଣ ସଭା ହୋଇଥିଲା। ଏ ସଂକଳ୍ପ ସମାବେଶରେ ମା ଘଣ୍ଟାଶୁଣୀଙ୍କ ମାଟିରେ ଶହ ଶହ ହଜାର ହଜାର ସଂଖ୍ୟାରେ ଜନସମୁଦ୍ର। ଏ ଆଜିର ନୁହଁ, ଯେବେ ଗୋଟେ ଘରର ସ୍ତ୍ରୀ ଲୋକର ଶଙ୍ଖା ସିନ୍ଦୁର ମାଟିରେ ମିଶିଥିଲା, ସେଦିନୁ ଟିଟିଲାଗଡ଼ ମାଟିର ଲୋକମାନେ ଶପଥ ନେଇଛନ୍, ମୋର ପରିବାରକୁ ଆଶୀର୍ବାଦ ଦେଇଛନ୍, ଟୁକୁନି ସାହୁକୁ ଆଶୀର୍ବାଦ ଦେଇଛନ୍। ସେଇ ଟୁକୁନି ସାହୁ ଆଜି ଗୋଟେ ସାଧାରଣ ମହିଳା ନୁହଁ, ସମସ୍ତଙ୍କ ଆଶୀର୍ବାଦରେ ମୁଁ ବିକାଶ ରାସ୍ତାକୁ ନେଇପାରିଛି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ। ସେହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ କମ୍ କଥା କହି ଟିଟିଲାଗଡ଼କୁ ବିକାଶ କରୁଛନ୍, ଆଜି ଏ ଜନସମୁଦ୍ର ପ୍ରମାଣିତ କରିଛି। ଏଠି ଟଙ୍କା ପଇସା ଭଲ ପାଇବା କେବେ ବି ଏଠି ପ୍ରମାଣିତ ନୁହଁ। ଏ ବିଶ୍ୱାସ ଆଜିର ଦିନର ନୁହଁ, ଦୀର୍ଘ ଦଶ ବର୍ଷ ଧରି ମୋର ସାଙ୍ଗରେ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ସେହି ଆଶାବାଦୀ, କଳା ଟଙ୍କା ହାରିବ, ମିଛ ଅଭିନୟ ହାରିବ, ଆଉ ଟୁକୁନି ସାହୁ ଉପରେ ଆସ୍ଥା ବିଶ୍ୱାସ ବିଜୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼କୁ ଆହୁରି ବିକାଶର ରାସ୍ତାରେ ନେବେ। ମୋର ଆଶା ବିଶ୍ୱାସ, ଆମ ସାଙ୍ଗେ ଆଜି ବହୁତ ସିନେ କଳାକାର ଭାଇମାନେ ଆସିଛନ୍। ଏ ମାଟିର ପୁଅ ଆମର ଶାଶ୍ୱତ ହଉନ୍, ଭଉଣୀ ଅର୍ଚ୍ଚିତା ହଉନ୍, ଭାଇ ସଭ୍ୟଜାତି ହଉନ୍, ରୁକୁ ସୁନା ହଉନ୍, ଯେନ୍ ମାନେ କଳାକାର ମାଧ୍ୟମରେ ଏ ମାଟିର ଲୋକମାନଙ୍କୁ କଳା ପ୍ରଦର୍ଶନ କରୁଛନ୍, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜୁହାର। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ନେଇ ପାଞ୍ଚଟା ନଦୀ ବନ୍ଦ ତିଆରି ଚାଲିଥିବାର ସାଙ୍ଗେ ବନେ ଜଲ୍ଦି କାମ ସରିଯିବା, ତାର ସାଙ୍ଗେ ସାଙ୍ଗେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଡ୍ ରାସ୍ତା ତିଆରି କରବାର ସାଙ୍ଗେ ବହୁତ ବିକାଶ କାମ ମାନେ ହେଇଛେ। ଲୋକମାନଙ୍କର ଜନମଙ୍ଗଳ କାମ କରବାର ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକେ ଟାନ୍ କରବାର ଲାଗି ଲୋକସଭା ଆର୍ ବିଧାନସଭା ପ୍ରାର୍ଥୀମାନଙ୍କୁ ଭୋଟ ଦେଇକରି ଜିତାବାର ଲାଗି ସେ ଅପିଲ କରିଥିଲେ। ବିରୋଧୀ ଦଳର ନେତାମାନେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ନେଇ ଗୋଟେ ବି କାମ ନାଇଁ କରବାର, ଖାଲି ବଡ଼ ବଡ଼ କଥା କହିକରି ଲୋକଙ୍କୁ ଠକୁଥିବାର ଅଭିଯୋଗ କରିଛେ ବିଜେଡି। ଟିଟିଲାଗଡ଼ ବିଜେଡି ଦଳ ତରଫରୁ ଗୋଟେ ସ୍ୱାଭିମାନ ସମାବେଶ ଯେଉଁଟା ହେଇଛେ, ମାନ୍ୟବର ଟୁକୁନି ସାହୁ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟିକା ଏବଂ ସୁରେନ୍ଦ୍ର ସିବି ବର୍ତ୍ତମାନ ଲୋକସଭା ସାଂସଦ ପ୍ରାର୍ଥୀ ନେତୃତ୍ୱରେ ଟିଟିଲାଗଡ଼ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ବର୍ତ୍ତମାନ ପ୍ରାର୍ଥୀ ତାଙ୍କର ବାସଭବନରୁ ଆରମ୍ଭ କରି ଆଜି ସମାବେଶ ପାଖରେ ଆମେ ପହଞ୍ଚିଛୁ ଏବଂ ଏଇଟା ଗୋଟେ ସୁନ୍ଦର ସମାବେଶ ହେଇଛେ। ଖରା ଖରାରେ ଲୋକ ଆଜି ଏତେ ତାତିରେ ବି ଲୋକ ତାତିକେ ନେଇ ମାନବାର, ଟିଟିଲାଗଡ଼ ଜନସାଧାରଣ ଏ ତାତିକେ ନେଇ ମାନିକରି ବିପୁଳ ହିସାବରେ ଆଜି ଗୋଟେ ମା ଭଉଣୀ ଯୁବକ ଭାଇମାନେ ଏବଂ ବିଜୁ ଜନତା ଦଳର ବିଭିନ୍ନ ନେତୃମଣ୍ଡଳୀ ତାର ସାଙ୍ଗେ ସାଙ୍ଗେ ଫିଲ୍ମ ଷ୍ଟାର ମାନେ ବି ଆସିକି ପହଞ୍ଚିଛନ୍ ଏବଂ ଗୋଟେ ବିପୁଳ ହିସାବରେ ମାନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ ମାନ୍ୟବର ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟିକା ପ୍ରାର୍ଥୀ ଟୁକୁନି ସାହୁ ପ୍ରତି ଆସ୍ଥା ଏବେ ବିଶ୍ୱାସ ଅଛି, ସୁରେନ୍ଦ୍ର ସିଂ ଭାଇ ସାଂସଦ ପ୍ରାର୍ଥୀ ତାଙ୍କର ଉପରେ ଯେଉଁ ବିଶ୍ୱାସ ଆସ୍ଥା ଅଛି, ନିଶ୍ଚିତ ଭାବରେ 100% ଜିଲ୍ଲା ନିର୍ବାଚନ ଜୟଯୁକ୍ତ ହେବ। ନିର୍ବାଚନୀ ସଭାନେ ଫିଲ୍ମ ଷ୍ଟାର ଅର୍ଚ୍ଚିତା ସାହୁ, ସବ୍ୟସାଚୀ ମହାପାତ୍ର, ଶାଶ୍ୱତ ଯୋଶୀଙ୍କର ସାଙ୍ଗେ ବିଜେଡିର ବଡ଼ ବଡ଼ ନେତା କର୍ମୀମାନେ ସାମିଲ ହୋଇଥିଲେ।